ନିଷିଦ୍ଧ ପରେ ବି ପଲିଥିନ୍ର ବହୁଳ ବ୍ୟବହାର, ଜିଲ୍ଲା ପ୍ରଶାସନର କଡ଼ାକଡ଼ି ପଦକ୍ଷେପ ଜରୁରୀ, ଲୋକେ ବି ସଚେତନ ହେବାର ଆବଶ୍ୟକ। ଦେଖନ୍ତୁ ଯା ହାତରେ ଦେଖିବେ ପଲିଥିନ, କିଏ ପରିବା ବୋହି ନେଉଛି ତ ଆଉ କିଏ ସଉଦା। ପଲିଥିନ୍ ଲୋକଙ୍କ ନିତ୍ୟା ବ୍ୟବହାର୍ଯ୍ୟ ଜିନିଷରେ ପରିଣତ ହୋଇଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର। ଆଉ ଅଳିଆ ଗଦାରେ ନଜର ପକାଇଲେ ତ କୁଡ଼ କୁଡ଼ ପଲିଥିନ୍ ଓ ପ୍ଲାଷ୍ଟିକ୍ ଆବର୍ଜନା ପାଇବେ। ଅସରାଏ ବର୍ଷା ହେଲେ ନର୍ଦ୍ଦମା ପାଣି ଉଛୁଳି ଅଞ୍ଚଳ ଜଳମୟ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପଲିଥିନ୍ ବ୍ୟାନ୍ କଲା, ହେଲେ ଖାଲି ବ୍ୟାନ୍ କରିଦେଲେ ହେବ ନାହିଁ, ଏନେଇ କିଛି କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ପ୍ରଶାସନ ଟିମ୍ ଗଠନ କରି ପଲିଥିନ୍ ବ୍ୟାନ୍ର ନିର୍ଦ୍ଦେଶନାମା କେତେ ପାଳନ ହେଉଛି ତାର ଯାଞ୍ଚ କରିବା ଆବଶ୍ୟକ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିୟମ ଖିଲାପକାରୀଙ୍କ ବିରୋଧରେ ଆକ୍ସନ ନେବାର ଅଛି। ସେପଟେ ଲୋକ ଦେଖାଣିଆ ପଲିଥିନ୍ ନିଷିଦ୍ଧକୁ ନେଇ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ପଲିଥିନ୍ର ବହୁଳ ବ୍ୟବହାର ପରିବର୍ତ୍ତେ ନିଜେ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ନାଇଁ ପ୍ରଶାସନ ଆଜ୍ଞା ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି, ତେଣୁକରି ଲୋକଙ୍କର ସଚେତନ ହେଇପାରୁନି। ସେ ଆମେ ଯେହେତୁ ଅଦା ରସୁଣ ବ୍ୟବସାୟ କରୁଛୁ, ତେଣୁକରି ଆମକୁ ଜରିରେ ଜବରଦସ୍ତ ଭରିକିରି ଦେଲେ ନେବୁ, ନହେଲେ ଦେବୁନି ବୋଲି ସେ ରିଟର୍ଣ୍ଣ ହେଇକିରି ପଳାଉଛନ୍ତି, ତେଣୁକରି ଆମେ ବ୍ୟବସାୟ ବି କରିପାରୁନୁ। ଯଦି ବିଲୋ 50 ମାଇକ୍ରନ୍ସର ପଲିଥିନ୍ ୟୁଜ୍ ଅଛି, ଆଉ ତାପରେ ଆମର ଯାହାକି ପେଟ୍ ବଟଲ୍ସ ଏସବୁ ହେଉଛି, ସେଟା ଡ୍ରେନ୍ସ ମାନଙ୍କୁ ଚୋକ୍ କରିଦେଉଛି। ସେଟା ଚୋକ୍ କଲା ପରେ କ'ଣ ହେଉଛି, ଆମର ଡ୍ରେନ୍ସ ମାନେ ଓଭରଫ୍ଲୋ ହେଉଛି, ତାପରେ ଆମର ସାନିଟେସନ୍ଟା ବି ହଇରାଣ ହେଉଛନ୍ତି, ସବୁ ଜିନିଷ ହେଉଛି। ତ ଆମକୁ ଟିକେ ମ୍ୟୁନିସିପାଲିଟିକୁ ଟିକେ କୋଅପରେଟ୍ କଲେ ସେଥିପାଇଁ ଆମେ ଟିକେ ଆନାଉନ୍ସମେଣ୍ଟ ଚାଲିଛି ପୁରା ସିଟିରେ। ପଲିଥିନ୍ ନିଷିଦ୍ଧ ପରେ ଆହୁରି ତପ୍ତର ହେବାର ଅଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ା ମଝିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।